ବୁଗୁଡ଼ା ଗଞ୍ଜାମ ରଥଯାତ୍ରା। ଚାଲନ୍ତୁ କିଛି ଭକ୍ତି କଥା ହେବା। ଏହି ରଥଯାତ୍ରା ଦିନ ଭକ୍ତି ପ୍ରେମରେ ବୁଡ଼ିଯିବା। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଭକ୍ତି ଆନନ୍ଦ ଓଡ଼ିଆ ଟିଭିକୁ। ରଥଯାତ୍ରା ଦିନ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଲେ ଭକ୍ତଙ୍କ ଉପରେ ଯେଉଁ ଦିବ୍ୟ ପ୍ରଭାବ ପଡ଼େ, ସେଗୁଡ଼ିକ ଅତ୍ୟନ୍ତ ଶକ୍ତିଶାଳୀ ଓ ଆଧ୍ୟାତ୍ମିକ। ରଥଯାତ୍ରା ଦିନ ମହାପ୍ରଭୁଙ୍କ ରଥରେ ବସି ଜନସାଧାରଣ ମଧ୍ୟରେ ଆସନ୍ତି। ଏହି ଦିନ ସେ ନିଜ ଭକ୍ତକୁ ଦର୍ଶନ ଦେଇ କୋଟି ପୁଣ୍ୟ ଦେଇଥାନ୍ତି। ପୁରାଣ ଓ ଶାସ୍ତ୍ର କହେ, ରଥଯାତ୍ରା ଦିନ ମହାପ୍ରଭୁଙ୍କ ଦର୍ଶନ କଲେ ଭକ୍ତ ଜନ୍ମ ମୃତ୍ୟୁ ଚକ୍ରଠାରୁ ମୁକ୍ତି ଲାଭ କରେ। ମହାପ୍ରଭୁ ଏହି ଦିନ ବାବର ଦୟାମୂର୍ତ୍ତି ହୋଇ ଭକ୍ତଙ୍କ ପାପ ଦୂର କରନ୍ତି। ଯେଉଁ ଭକ୍ତ ଏହି ଦିନ ଭକ୍ତି, ଶ୍ରଦ୍ଧା ଓ ଶୁଦ୍ଧ ମନରେ ଦର୍ଶନ କରନ୍ତି, ତାଙ୍କ ଲୁଚିଥିବା ମନୋକାମନା ମଧ୍ୟ ପୂରଣ ହୁଏ। ଏହି ଦିନର ପ୍ରାର୍ଥନା ଓ ଜପ ସହସ୍ର ଗୁଣ ଶକ୍ତିଶାଳୀ। ମହାପ୍ରଭୁ ରଥରେ ବସି ମନ୍ଦିରରୁ ବାହାରେ ଯେତେବେଳେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, ଯାହାଦ୍ୱାରା ଭକ୍ତର ଜୀବନର ଦୁଃଖ, ଅନ୍ଧକାର ଓ ଅଶାନ୍ତି ଦୂର ହୁଏ। ମହାପ୍ରଭୁ ଏହି ଦିନ ଗରିବ, ଜାତି, ଧର୍ମ କିଛି ଭେଦଭାବ ରଖନ୍ତି ନାହିଁ। ଏହି ଦର୍ଶନ ଦ୍ୱାରା ଭକ୍ତଙ୍କ ମନ ଉପରୁ ଅହଙ୍କାର ଓ ଦୂର ହୋଇଥାଏ। ଏହି ଦିନ ପ୍ରଭୁଙ୍କୁ ଭକ୍ତିରେ ଦର୍ଶନ କରିଲେ ଜୀବନରେ ଅନେକ ଶୁଭଫଳ ପ୍ରାପ୍ତ ହୁଏ। ଅର୍ଥାତ୍ ରୋଗମୁକ୍ତ ଗୃହସ୍ଥ ଜୀବନର ସୁଖ ସମୃଦ୍ଧି ବଜାୟ ରୁହେ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କେବଳ ଉତ୍ସବ ନୁହେଁ, ଏହା ହେଉଛି ଭକ୍ତ ଓ ଭଗବାନଙ୍କର ମହାମିଳନ, ଅର୍ଥାତ୍ ନିର୍ମଳ ଭକ୍ତିର ଜୀବନ୍ତ ସମ୍ପର୍କ। ଏହି ଦିନ ସମସ୍ତଙ୍କୁ ଦର୍ଶନ ଦେବାକୁ ଆସନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଯେଉଁଠି ଉଚ୍ଚ ନୀଚ, ଧନୀ ଗରିବ, ଜାତି ଧର୍ମ କିଛି ଭେଦଭାବ ନଥାଏ। ଏହି ଦିବସରେ ପ୍ରଭୁଙ୍କ ଦର୍ଶନ କଲେ ପୁଣ୍ୟ ଲାଭ ହୁଏ, ମୋକ୍ଷ ପଥ ଖୋଲିଯାଏ, ଦୁଃଖ, ଭୋଗ, ଅଭାବ ଦୂର ହୁଏ, ମନୋକାମନା ପୂରଣ ହୁଏ, ଆତ୍ମା ଶୁଦ୍ଧି ଓ ଭକ୍ତି ମୂଲ୍ୟ ବୃଦ୍ଧି ହୁଏ, ଦୁଃଖ ଦରିଦ୍ରତାରୁ ମୁକ୍ତି ହୁଏ, ମନୋକାମନା ପୂରଣ ହୁଏ, ଆତ୍ମା ଶୁଦ୍ଧି ହୁଏ, ଆନ୍ତରିକ ଶାନ୍ତି ମିଳିଥାଏ। ଏହି ଦର୍ଶନ ସମୟରେ ମିଳୁଥିବା ଦିବ୍ୟ ସ୍ପନ୍ଦନ, ଆଲୋକ ଓ ଆନ୍ତରିକ ଶାନ୍ତି ଜୀବନକୁ ନୂତନ ଦିଗ ଦେଇଥାଏ। ଯେଉଁଠି ଭକ୍ତ ଅଛନ୍ତି, ସେଠି ପ୍ରଭୁ ନିଜେ ଯାଆନ୍ତି। ଏହି ଦିନ ଦର୍ଶନ କରିବା ଏକ ଦିବ୍ୟ ଅନୁଭୂତି ଏବଂ ଦିବ୍ୟ ଜନ୍ମ ଜନ୍ମାନ୍ତର ଦୋଷକୁ ଦୂର କରିଥାଏ। ଏହା ରଥଯାତ୍ରା କେବଳ ଅଟେ ନୁହେଁ, ଏହା ହେଉଛି ଦୟା, ଭକ୍ତି, ମୋକ୍ଷର ଜୀବନ ଉପଲବ୍ଧି।